ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ଆଲୋ ସଖୀ ଆପଣା ମହତ ଆପେ ରଖି। ଏହି ଉକ୍ତିଟି ମଧୁସୂଦନ ଦାସଙ୍କ ମା ତାଙ୍କୁ ପିଲାରୁ କହିଥିଲେ। ଆଜି ମଧୁସୂଦନ ଦାସକୁ ଆମମାନେ ସମସ୍ତେ ଉତ୍କଳ ଗୌରବ ରୂପରେ ଜାଣିଛୁ। ସେହି ଉକ୍ତିରୁ, ସେହି ମାଙ୍କର ସେହି ଉକ୍ତିରୁ ମଧୁସୂଦନ ଦାସ ପ୍ରେରିତ ହୋଇଥିଲେ, ପ୍ରେରଣା ପାଇଥିଲେ। ଆଉ ଉତ୍କଳ ପାଇଁ, ଓଡ଼ିଶାର ସାଙ୍ଗେ ସାଙ୍ଗେ ଦେଶ ପାଇଁ ସେ ବହୁତ କିଛି କରିଯାଇଥିଲେ, ଯଦ୍ୱାରା ଆମେ ତାଙ୍କୁ ଉତ୍କଳ ଗୌରବ ମଧୁସୂଦନ ଦାସ ରୂପେ ଆଜି ଯାଏଁ ମନେ ରଖିଛୁ, ଆଗକୁ ବି ରଖିଥିବୁ। ଆମର ଓଡ଼ିଶାର କଟକର ସତ୍ୟଭାମାପୁର ଗ୍ରାମରେ ତାଙ୍କ ଜନ୍ମ ଥିଲା। ସେ ତାଙ୍କର ପିତା ଆଉ ମାତା ଉଭୟ ତାଙ୍କର ଦୁଇ ଭାଇ ଭଉଣୀ ବି ଥିଲେ। ସେ ଯେତେବେଳେ 1848 ମସିହା ଏପ୍ରିଲ 28ରେ ଜନ୍ମ ହୋଇଥିଲେ, ତାଙ୍କର ପ୍ରକୃତ ନାମ ଥିଲା ଗୋବିନ୍ଦ ବଲ୍ଲଭ ଚୌଧୁରୀ ଗୋବିନ୍ଦ ବଲ୍ଲଭ ଦାସ। କିନ୍ତୁ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା ପରେ 1866 ମସିହାରେ ସେ ଧର୍ମ ପରିବର୍ତ୍ତନ କରିଥିଲେ। କାହିଁକି ନା ସେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ସେ ସମୟର କଥା ଇଏ। ସେ ଜଣେ ଭଲ मेधावी छात्र थिले। तांकर गीतटी आपण माने सुनिथिबे, गाँ चाळीर चाट सिए, चेहरा तिटार डौल डाउल, बुद्धि रे ताहार सरी किए। छाड़ी जाइथिला दिने जोड़ी, बाहरिले सिए पाठ पढ़ी, जाऊ जाऊ बाटे पड़ी गले, खसी गला गोड़, मुह माणी तले गले पड़ी। गुरुजी देखिले देह तार, पानी कादुअरे सरसर, तिले हेले से तो खातिरी न करी आसी जाई अछि तर तर। आसिला दशहरा छुट्टी बेल, साथी पिला डाकी कले मेल, गाँ बाट रास्ता गोड़ी माटी पकाई कले समतल। गीतटी बहुत भल लागुला, कविताटी, किंतु आज जाई आमे टिके मन रखीचु। आपण माने एबे तो गवर्नमेंट आमर रोड तैयारी करछि, से सब दरकार नहीं, किंतु मधुबाबू उत्कल गौरव से जड़े तांकर पाठपढ़ा एते भल थिला जे से प्रथम ओडिया बारिस्टर होइथिले। ता आगरु से प्रथम ओडिया ग्रेजुएट, प्रथम ओडिया पोस्ट ग्रेजुएट, प्रथम ओडिया LLB, प्रथम ओडिया मंत्री, प्रथम ओडिया बिहार असेंबली मेंबर, इंग्रेज मानकर वाइसरॉय, एग्जीक्यूटिव वाइसरॉय, विभिन्न प्रकार पद, से सबु पद परे से पाइथिले उत्कल गौरव। आ तांकर जन्मदिन को स्वाभिमान दिवस भावे आमे पालन करूछु, जोटा कि आमर ओडिया अस्मितार मर्म। से काल से चमड़ार कल कारखाना ओडिशार बनैथिले, जहाकू आमर महात्मा गांधी आसी देखी प्रशंसा करथिले। से महात्मा गांधी के सहित भी विभिन्न आमर देशर स्वाधीनता संग्राम रे भी भाग नैथिले। से ओडिशार पुरी मंदिर पाई कोर्ट रे लड़ी थिले। सेटा इंग्रेज कबल को चली जाइथिला, सेटा को लड़ी की ओडिशार मान सम्मान रखिथिले। प्रथम ओडिया वकील, प्रथम ओडिया महिला वकील पाई से लड़ी थिले। से समय रे झियो मानकू पाठ पढ़िबा तो दूरे थाउ, कौनसी जगार से स्थान मिलू नथुला। सेथिपाई से प्रथम ओडिया
ଓକିଲ ଯିଏ ହେଇଥିଲେ ତାଙ୍କର ପୋଷ୍ୟ କନ୍ୟା, ତାଙ୍କ ନାଁ ସୁଧାଂଶୁ ବାଳା, ତାଙ୍କ ପାଇଁ ସେ କୋର୍ଟରେ ଲଢ଼ିଥିଲେ ଆଉ ସେ ପ୍ରଥମ ମହିଳା ଓକିଲ ହେଇଥିଲେ। ତାପରେ ମହିଳା ଓକିଲ ସାଙ୍ଗେ ସାଙ୍ଗେ ନ୍ୟାୟ ଯେଉଁ ଜଜ୍ ବି ହେଇଥିଲେ। ବହୁତ ଜିନିଷ ମହିଳାମାନଙ୍କର ବି ସେ ପରିବର୍ତ୍ତନ କରିଥିଲେ। ଆମ ଓଡ଼ିଆ ଭାଷା ସାହିତ୍ୟରେ ମଧ୍ୟ ସେ ବିଶେଷ ନାଁ କରିଥିଲେ। ଓଡ଼ିଶା ଭାଷା ସାହିତ୍ୟକୁ ବଞ୍ଚେଇଥିଲେ। ବହୁତ ଆମର ରାଜା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଗୋପବନ୍ଧୁ ଦାସ, ଅନ୍ୟ ବହୁତ ମହାପୁରୁଷଙ୍କ ସାଙ୍ଗରେ ମିଶି ସେ ଓଡ଼ିଶା ଗଠନରେ ପୂର୍ଣ୍ଣ ସହାୟତା ଦେଇଥିଲେ। ଓଡ଼ିଶା ଗଠନର ଏପ୍ରିଲ 1836ରେ ହେଇଥିଲା। ଏପ୍ରିଲ 1936ରେ ହେଇଥିଲା, କିନ୍ତୁ ସେ 1934ରେ ତାଙ୍କ ଦେହ ତ୍ୟାଗ କରିଥିଲେ। ସେତେବେଳକୁ ଓଡ଼ିଶାର କାଫି ବହୁତ ପରିବର୍ତ୍ତନ ହେଇଥିଲା। ସେଇ ପରିବର୍ତ୍ତନରେ ଆମର ଓଡ଼ିଶା ବହୁତ ଜିନିଷ ଆଗକୁ ଯାଇଥିଲା। କିନ୍ତୁ 1866ରେ ଯେଉଁ ଆମର ହେଇଥିଲା ନଅଙ୍କ ଦୁର୍ଭିକ୍ଷ, ଯେଉଁ ପାଇଁ କି ଆମର ମହାପୁରୁଷ ତାଙ୍କର ନାମ ପରିବର୍ତ୍ତନ କରି ଖ୍ରୀଷ୍ଟିଆନ ଧର୍ମକୁ ଆପଣେଇଥିଲେ, ସେଇଟା କ'ଣ ଆମ ଓଡ଼ିଶାରେ ଏବେ ବି ଯାଇନି? ଲୋକମାନେ କିଛି ଟଙ୍କା ପାଇଁ, କିଛି ଗୋଟେ ଆମାଉଣ୍ଟ ଟଙ୍କା ପାଇଁ ମାଟି ତଳୁ ଶବକୁ ବାହାର କରୁଛନ୍ତି। କ'ଣ ଆମ ସିଷ୍ଟମ୍ ଏତେ ଖରାପ? ଲୋକମାନେ କୋର୍ଟ କଚେରୀରେ ନ୍ୟାୟ ନ ପାଇ ନିଜର ଜୀବନ ତ୍ୟାଗ କରୁଛନ୍ତି। କେତେ ବହୁ ଘରେ ନିର୍ଯାତିତ ହେଉଛନ୍ତି। କେତେ ପିଲାମାନେ ନିଶା ଦ୍ରବ୍ୟ ଖାଇକି ହଇରାଣ ହେଉଛନ୍ତି। ଆମ ଓଡ଼ିଶା କ'ଣ ଏତେ ପଛରେ ଏବେ ବି? ଆମ ଓଡ଼ିଶା ପାଇଁ କ'ଣ ନିୟମ ଏତେ ପଛରେ ଅଛି ଏବେ? ଆମର ଓଡ଼ିଶାରେ କ'ଣ ନାହିଁ? ସବୁ ଅଛି। ଆମର ଓଡ଼ିଶାର କର୍ତ୍ତା ଧର୍ତ୍ତା ରକ୍ଷକ ଶ୍ରୀ ଜଗନ୍ନାଥ, ସେ କ'ଣ ଆମକୁ ଏ ଶିକ୍ଷା ଦେଉଛନ୍ତି? ଓଡ଼ିଆ ସଂସ୍କୃତି ଆମକୁ ଏହା କହୁଛି? କ'ଣ ଆଜି ବି ବ୍ରିଟିଶ ଶାସନ ଚାଲିଛି? ଅଫିସରେ, କୋର୍ଟରେ, କି ଶିକ୍ଷାନୁଷ୍ଠାନରେ, କି କୌଣସି ସରକାରୀ କାର୍ଯ୍ୟାଳୟରେ, କି ପ୍ରାଇଭେଟ୍ ସଂସ୍ଥାରେ ମଧ୍ୟ ମାନବିକତା ପଳେଇଛି? ଯଦି ମାନବିକତା ପଳେଇଛି, ଶିଖେଇବ କିଏ? ମାନବିକତା ଆଉ ସିଷ୍ଟମ୍, ରୁଲ୍ ସବୁ ଉଭୟ ପରିପୂରକ। ହଁ, ଯଦି ବି କିଛି ନିୟମ କାନୁନ ଅଛି, କିଛି କ୍ଷେତ୍ରରେ ନିୟମ କାନୁନ ବଦଳିଗଲେ କ'ଣ ସୃଷ୍ଟି ପ୍ରଳୟ ହେଇଯିବ? ହବନି। ତଦନ୍ତ ଦରକାର, ଲୋକଙ୍କ ପ୍ରତି ମାନବିକତା ଦରକାର। ଆମର କମି ରହୁଛି ମାନବିକତାରେ। ଯଦି ଜଣେ ପାୱାରରେ ଅଛି, ଶକ୍ତିଶାଳୀ ଅଛି, ତ ତାର ପାୱାରକୁ ସଦୁପଯୋଗ କରିବା ଦରକାର, ବୁଝିବା ଦରକାର ଯେ ମୋ ସାମ୍ନାରେ ଯେଉଁମାନେ ଅଛନ୍ତି ତାଙ୍କେ ମୋର ପାୱାରକୁ କେମିତି ଭଲ ରୂପରେ ପାଇପାରିବେ। ପାୱାରର ଗୋଟେ ଅଲଗା ଭ୍ୟାଲୁ ରୁହେ। ମନିର ଭ୍ୟାଲୁ ତ ରୁହେ, କିନ୍ତୁ ତା ସାଙ୍ଗରେ ପାୱାରର ବି ଗୋଟେ ଭ୍ୟାଲୁ ରୁହେ। ଯେଉଁମାନେ ବି ପାୱାରଫୁଲ୍ ଅଛନ୍ତି ଯେକୌଣସି କ୍ଷେତ୍ରରେ, ତ ସେମାନେ ତାଙ୍କ ପାଖକୁ ଯେଉଁମାନେ ଯାଉଛନ୍ତି, କି ତାଙ୍କ ପାଖକୁ କୌଣସି ଥ୍ରୋରେ ଯଦି କିଏ ଯାଉଛି, ତ ସେମାନେ ବୁଝିବା କଥା ଯେ ଏଇ ଲୋକକୁ କେମିତି ମୁଁ ନ୍ୟାୟ ଦେବି। ତା ପାଇଁ ବିଭିନ୍ନ ପଦ୍ଧତି କରି, ବିଭିନ୍ନ ଉପାୟରେ କଲେ ଆମର ଯେଉଁ ପୂର୍ବପୁରୁଷମାନେ ଖୁସି ଅନୁଭବ କରିବେ। ତାଙ୍କ ଆତ୍ମା ଖୁସି ହେବ। ଥରେ ଥରେ ଲାଗୁଛି ନ୍ୟୁଜ୍ରେ ଦେଖିକି କି ମୁଁ ଓଡ଼ିଶାରେ କାହିଁକି ଜନ୍ମ ହେଲି, ମରିଯାଆନ୍ତି କି? କିନ୍ତୁ ମରିବାଟା ସଠିକ୍ ଉପାୟ ନାହିଁ। ଆମେ ଲଢ଼ିବା, ଆନ୍ଦୋଳନ କରିବା। ଜାଣନ୍ତୁ, ଯେଉଁ ଜାଗାରେ ଜଣେ ନ୍ୟାୟ ପାଇପାରେନି, ତ ଆନ୍ଦୋଳନକୁ ଯାଏ, ନାଇଁ ବୋଲେ ତା ଜୀବନ ତ୍ୟାଗ କରେ। ତ ଆମେ ଆନ୍ଦୋଳନ କରିବା, ଲଢ଼ିବା, ନିଜର ସ୍ୱାଭିମାନ ପାଇଁ, ନିଜର ମାଟି ପାଇଁ, ନିଜର ଦେଶ ପାଇଁ, ପ୍ରଥମେ ନିଜ ପାଇଁ, ନିଜ ପରିବାର ପାଇଁ। ତ ଆସନ୍ତୁ, ଏଇ ସ୍ୱାଭିମାନ ଦିବସରେ ଆମ ସ୍ୱାଭିମାନକୁ ବଞ୍ଚାଇବା, ଆମ ପାଇଁ, ଆମ ପରିବାର ପାଇଁ, ତା ସାଙ୍ଗରେ ଆମ ସମାଜ ପାଇଁ କିଛି କରିବା, ଉନ୍ନତି କରିବା, ଆନ୍ଦୋଳନ କରିକି ଆମର ଅଧିକାରକୁ ପ୍ରାପ୍ତ କରିବା ଓ ଲୋକଙ୍କ
ବି ମଧ୍ୟ ଅବଗତ କରାଇବା। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ମୋର ଇତିହାସ ଏତେ ଭଲ ନୁହଁ, କିନ୍ତୁ ମୁଁ ଚେଷ୍ଟା କରିଛି କହିବା ପାଇଁ। କିଛି ଭୁଲ ଥିଲେ କ୍ଷମା କରିବେ, ସଂଶୋଧନ କରିପାରିବେ। ମୁଁ ଯେତିକି ମୋ ଜ୍ଞାନରେ କହିଛି, ମୁଁ କୌଣସି